ଦେଖନ୍ତୁ ଏଠି ଅଷ୍ଟପ୍ରହର ମହାଯଜ୍ଞ ହେଉଛି। ଏଇ ମହାଯଜ୍ଞରେ ମୋତେ ବି ନିମନ୍ତ୍ରିତ ମୁଁ ହେଇଛି। ଆଉ ଏଇ ମହାଯଜ୍ଞରେ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଦେଖିଲେ ଦୁନିଆରେ ସବୁଠାରୁ ଚିରନ୍ତନ ସତ୍ୟ ହେଉଛି ହରିନାମ। ଏଇ ହରିନାମ ଆପଣଙ୍କୁ ମୁଁ ଶ୍ରବଣ କରେଇବି। ଏ ଯେଉଁ ମହୋଦଧି ମହୋତ୍ସବରେ ମୁଁ ସାମିଲ ହେଇଛି, ସେଇଥିପାଇଁ ମୁଁ ମୋତେ ଧନ୍ୟ ଲାଗୁଛି। ଆପଣମାନଙ୍କୁ ଦେଖେଇକିରି ମୁଁ ଧନ୍ୟ କରିବି। ଆସନ୍ତୁ ଆମର ମା ଭଉଣୀମାନେ ବି ନୃତ୍ୟ କରୁଛନ୍ତି ବାଦ୍ୟର ତାଳେ ତାଳେ। ଆମକୁ ଲାଗୁଛି ଆମର ନାରୀ ଜାତି ବି କିଛି ପଛରେ ନୁହନ୍ତି। ନାରୀ ଜାତି ବି ହରିନାମ କ୍ଷେତ୍ରରେ ଭଲ ଭଲ ନୃତ୍ୟ କରୁଛନ୍ତି। ଯେମିତି ସ୍ୱର୍ଗର ଅପସରା ମାନେ ଓହ୍ଲେଇ ଆସିକି ମର୍ତ୍ତ୍ୟରେ ନୃତ୍ୟ କରୁଛନ୍ତି। ଯାହା ହଉ ଏତେ ସୁନ୍ଦର ପରିବେଶ, ଏ ହରିମୟ ପରିବେଶ ସମସ୍ତଙ୍କ ଜୀବନରେ ଖୁସି ଆଉ ଉଲ୍ଲାସ ଭରି ଦେଉ। ଏହା ହିଁ ଭଗବାନଙ୍କ ପାଖରେ କାମନା। ଆମର ସମସ୍ତେ ଏ ତାଳ ପାଉ ନ ପାଉ ସିଏ ନୃତ୍ୟରେ ଲାଗି ରହିଛନ୍ତି। ଆମର ଏପଟେ ସବୁ ଅଛନ୍ତି ଯେତିକି ନୃତ୍ୟାଙ୍ଗନା, ସେମାନେ ବି ବାଦ୍ୟର ତାଳେ ତାଳେ ନୃତ୍ୟ କରୁଛନ୍ତି। ଏଇ ସମୟ ପୁରା ହରିମୟ ହେଇଯାଇଛି। ହରିଭକ୍ତଙ୍କର ଏମିତି କୃପା, ଏମିତି ଠାକୁରଙ୍କର ଲୀଳା। ସମସ୍ତେ ନୃତ୍ୟ କରି କେହି ରହିପାରୁନାହାନ୍ତି। ସମସ୍ତେ ନୃତ୍ୟରତରେ ଅଛନ୍ତି। ଏ ପରିବେଶ ପୁରା ହରିମୟ ହେଇଯାଇଛି। ଏ ଜାଗା ପୁରା ଧନ୍ୟ ହେଇଯାଇଛି। ଏଇଭଳିଆ ପରିବେଶରେ ଆମେ ଅଛୁ ବର୍ତ୍ତମାନ। ଇଏ ହେଉଛି ଆମର ଅଷ୍ଟମ ପ୍ରହର ନାମ ସଂକୀର୍ତ୍ତନ। ତା ସହିତ 108 ଦୀପର ପ୍ରଜ୍ୱଳନ। ଏଇପଟ ହରିଭକ୍ତମାନେ ତାଙ୍କର ଗୀତର ତାଳରେ ନୃତ୍ୟ ମଧ୍ୟ କରୁଛନ୍ତି। ଏଇ ଦେଖନ୍ତୁ ଏଠାରେ ଏମିତି ପରିବେଶ ହେଇଛି, ପୁରା ରାଧାକୃଷ୍ଣର ନାଁରେ ପୁରା ଲହରୀ ଭାଙ୍ଗୁଛି। ଏ ସମୟ ଏମିତି କହୁଛି, ଏମିତି ହିଁ ଥାଉ, ରହିଯାଉ କିଛି କ୍ଷଣ ପାଇଁ। କିନ୍ତୁ ଏବେ ତ ଶେଷ ହେବାକୁ ଯାଉଛି, ହେଲେ ବି କିଛି ସମୟ ବାକି ଅଛି। ତେବେ ବି ଏମିତି ନୃତ୍ୟାଙ୍ଗନା ମାନେ ଏମିତି ନାଚ କରୁଛନ୍ତି। ହରିଭକ୍ତମାନେ ଏଇଭଳିଆ ହରିନାମ ଭଜୁଛନ୍ତି। ତା ତାଳେ ତାଳେ ବାଦ୍ୟଯନ୍ତ୍ର ବି ଚାଲିଛି। ଏଇଭଳି ପରିସ୍ଥିତିରେ ମାନେ ଲୋକ ପୁରା ଆନନ୍ଦର ମହୋତ୍ସବରେ ଆନନ୍ଦ ନେଉଛନ୍ତି। ଏଇଭଳିଆ ହରିନାମ ସହିତ ତାଳ ତାଳରେ ନୃତ୍ୟ ମଧ୍ୟ ଚାଲିଛି। ଏଇ ଦେଖନ୍ତୁ ବର୍ତ୍ତମାନ ଘଟ ପହଞ୍ଚି ଯାଇଛି।
घट पहुँचला परे आमर एठी संकीर्तन दल आसिकी भी रेडी होती। एवं कीर्तन हरिनाम आरंभ होब। यही घट पहुँचला परे आमर कीर्तन आरंभ होब। ये देखंतु एबे घट माने घट बुहा कार्यक्रम आरंभ हो जाइछि। एबे नदी तोठारू घट सबू निया जाउछि। मंदिर देइकरी आमर प्रोसेसनटा चलीछि। यही देखंतु केते सुंदर परिवेश। एपटे नदी अच्छी, एपटे गछ पत्र जंगल भी टिके अच्छी। यही परिवेश रे हरिनाम रो घट जाउछि। केते मधुर ए संगीत, केते मधुर ए माने मंदिर परिवेश। यही मध्य देइकरी घट शोभा यात्रा बा कलश शोभा यात्रा चलीछि। आमको ये देखला परे जीवन पूरा धन्य धन्य लगुच। यही देखंतु यही परिस